ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ନିହାରିକା 0851। ଆଜି ହେଉଛି ହୋଲିର ପର୍ବ ଏବଂ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କହୁଛି କି ଆଜିର ପର୍ବ ହୋଲି ପର୍ବରେ ଆପଣମାନେ କେମିକାଲ ରଙ୍ଗ ସହିତ ଜମା ବି ଖେଳିବେନି। ଯଦି ଖେଳିବେ ଆପଣ ଅବିର ଖେଳିବେ। ତେବେ ଚାଲନ୍ତୁ ଦେଖିବା ଆଜି ମୋର ଚେଳାମାନେ କେମିତି ମଜା ଆଉ ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏମାନେ ସବୁ ମୋ ଚେଲାମାନେ କେମିତି ସବୁ ହୋଲିରେ ମସଗୁଲ ଅଛନ୍ତି। ସମସ୍ତଙ୍କୁ ହୋଲି ପର୍ବ ଆଜି ଏମାନେ ସବୁ ହୋଲି ଖେଳୁଛନ୍ତି। ଦେଖନ୍ତୁ ଇଏ ହେଉଛି ରାନୁ, ସମସ୍ତେ ହୋଲି ଖେଳୁଛନ୍ତି। ହାପି ହୋଲି। ଇଏ ପୁରା ବ୍ଲାକ୍ ହେଇଯାଇଛି ଦେଖନ୍ତୁ ସମସ୍ତେ। ଆଉ ମୁଁ ବି ମଧ୍ୟ ଏମିତି ହେଇଯାଇଛି। ସମସ୍ତେ ପୁରା ହୋଲିର ମଜାମସ୍ତି କରୁଛୁ। ଆଉ ଦେଖ ଇଏ ହେଉଛି ମୋ ବଡ଼ ଚେଲା ରାନୁ। ହାପି ହୋଲି। ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ ଅଫସରି ଚେଲା ମୋର କେମିତି ହଉଛି ଦେଖନ୍ତୁ ସମସ୍ତେ। ଦେଖନ୍ତୁ ସମସ୍ତେ ଦେଖନ୍ତୁ ଏଇଠି ଆମେ ହୋଲି ଖେଳରେ ବର୍ତ୍ତମାନ ମସଗୁଲ ଅଛୁ। ଦେଖନ୍ତୁ ଭାଇଙ୍କୁ ପୁରା କେମିତି ରଙ୍ଗେଇଲି କରିଦେଲେଣି ପୁରା ମୋ ଚେଲାମାନେ ସମସ୍ତେ। ଦେଖନ୍ତୁ ସମସ୍ତେ Happy Holi. थैंक यू सेम टू यू। ଦେଖନ୍ତୁ ଭାଇମାନେ ଆଉ ସମସ୍ତେ ମତେ କେମିତି ପୁରା ରଙ୍ଗରେ ରଙ୍ଗୋଲି କରିସାରିଲେଣି। ମୋ ଚେଲାମାନେ ତ ଆଉ ମାନେ ଆଜି ସବୁ ଛାଡ ତାଙ୍କୁ ଆଜି ଆଉ କେହି ମାନେ ଅଟକୁ ନାହାନ୍ତି ପୁରା। ଦେଖନ୍ତୁ ଭାଇଙ୍କୁ ପୁରା ରଙ୍ଗୋଲି କରିଦେଲେଣି। ଆଉ ଇଏ ହେଉଛି ଆମ ଜସ୍ମିନ ପୁରା କଳା ପଡ଼ିଯାଉଛି। ଇଏ ହଉଛି ଆମ ନାତୁଣୀ। ହାପି ହୋଲି। ବହୁତ ମସ୍ଗୁଲି କରୁଛନ୍ତି। ଦେଖନ୍ତୁ କେମିତି ସମସ୍ତଙ୍କୁ। ଇଏ ହଉଛି ମିକନ ଆଉ ଇଏ ହଉଛି ଚିକୁନା। ଏମାନେ ସବୁ ମୋ କ୍ଲାସମେଟ। ଦେଖନ୍ତୁ ଆମର जय जगन्नाथ मो फ्रेंड आज सीना ये बनीगले मो फ्रेंड। जय जगन्नाथ टाटा हापी होली। आस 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 नियर भाई कर ଦେଖନ୍ତୁ ଅପସରୀ କେମିତି ଧାଉଁଛି ଦେଖନ୍ତୁ। ଦେଖନ୍ତୁ ଭାଇଙ୍କୁ ପୁରା ରଙ୍ଗୋଲି କରିଦେଲେଣି ମୋ ଚେଲାମାନେ ସମସ୍ତେ। ଦେଖନ୍ତୁ